ଶୀର୍ଷ ପତନ। ମୋ କବିତାର ଶୀର୍ଷକ ଶୀର୍ଷ ପତନ। କୁଢ଼ କୁଢ଼ ଦୁଃଖର ପାହାଡ଼ ଉପରେ ମୁଁ ଛିଡ଼ା ହେଇଛି। କୁଢ଼ କୁଢ଼ ଦୁଃଖର ପାହାଡ଼ ଉପରେ ମୁଁ ଛିଡ଼ା ହେଇଛି। ମୋତେ ଲାଗୁଛି ମୁଁ ଖୁବ୍ ଥକି ପଡ଼ିଛି। ଚାଲି ଚାଲି କଣ୍ଟାରେ ଝଣ୍ଟାରେ, ଅମା ଅନ୍ଧାରେ, ଝଡ଼ ବର୍ଷାରେ, କୁହୁଡ଼ି କାକରରେ, ରୋଗରେ ଶୋକରେ, ଭୋକରେ ଶୋଷରେ ମୋତେ ଲାଗୁଛି ମୁଁ ଖୁବ୍ ଥକି ପଡ଼ିଛି। ଚାଲି ଚାଲି କଣ୍ଟାରେ ଝଣ୍ଟାରେ, ଅମା ଅନ୍ଧାରେ, ଝଡ଼ ବର୍ଷାରେ, କୁହୁଡ଼ି କାକରରେ, ରୋଗରେ ଶୋକରେ, ଭୋକରେ ଶୋଷରେ ଚାଲିଛି, ଅବିଶ୍ରାନ୍ତ ଚାଲିଛି, କେବେ ଫେରି ଚାହିଁ ନାହିଁ ପଛକୁ। ଚାଲିଛି ଅବିଶ୍ରାନ୍ତ ଚାଲିଛି, କେବେ ଫେରି ଚାହିଁ ନାହିଁ ପଛକୁ। ରକ୍ତ ରେତ ବନ୍ଧନ ବୁନିଆଦିକୁ ଚାଲିଛି ଏକମୁହାଁ ଆଗକୁ। ଆଗର ବତୀଖୁଣ୍ଟ, ଜହ୍ନତାରା, ଆଲୁଅ ରୋଷଣୀ, ପ୍ରଜାପତି ଓ ଇନ୍ଦ୍ରଧନୁ ମୋତେ ଧରିଛନ୍ତି ଟାଣି। ଆଖିକୁ ଜଳକା କରି ପାଗଳ ପ୍ରାୟ ମନକୁ ନେଇ ଧାଇଁଛି। କେଉଁ ସ୍ୱପ୍ନାବର୍ତ୍ତର ମାୟାରେ ପହଞ୍ଚିବି ବୋଲି ହୀରକ ଦ୍ୱୀପରେ, ପ୍ରବାଳ ତୁଠରେ। ଶେଷକୁ ପହଞ୍ଚିଛି ଯୋଉଠି, ସବୁ ଶୋଷର ଶେଷ ମୁହାଣରେ। ଜଖମ ପାଦକୁ ଟାଣି ଟାଣି ବିପର୍ଯ୍ୟୟର ବିଧୁର ମୁହଁକୁ ଝୁଣି ଲହୁ ଲୁହାଣରେ। ପାଦ ବଢ଼େଇଥିଲି ତ ସୁବର୍ଣ୍ଣ ସ୍ୱର୍ଗକୁ, ପାଦ ବଢ଼େଇଥିଲି ତ ସୁବର୍ଣ୍ଣ ସ୍ୱର୍ଗକୁ। ପଡ଼ିଲି କେମିତି ଆସି ଜାଣେନା ମୁଁ ନର୍କର ଏ ନୀଳ ଉପତ୍ୟକାରେ। ନର୍କର ଏ ନୀଳ ଉପତ୍ୟକାରେ। ନମସ୍କାର।